ନମସ୍କାର। ଜୀବନର ସଂଘର୍ଷରେ ଯେତେବେଳେ ମଣିଷ ନିଜକୁ ଏକାକୀ ମନେକରେ, ଯେତେବେଳେ କର୍ତ୍ତବ୍ୟ ଏବଂ ମୋହ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେତେବେଳେ ଆମକୁ ବାଟ ଦେଖାଏ ବିଶ୍ୱର ସବୁଠାରୁ ବଡ଼ ଦର୍ଶନ, ଶ୍ରୀମଦ୍ ଭଗବଦ୍ ଗୀତା। ଏହା କେବଳ ଏକ ଧର୍ମଗ୍ରନ୍ଥ ନୁହେଁ, ବରଂ ଜୀବନ ଜୀଇଁବାର ଏକ କଳା। କୁରୁକ୍ଷେତ୍ରର ମହାଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ଆଜିର ଯୁଗରେ ମଧ୍ୟ ସେତିକି ପ୍ରାସଙ୍ଗିକ। ମୁଖ୍ୟ ବିଷୟବସ୍ତୁ, କର୍ମ ଏବଂ ଫଳ। ଗୀତାର ସବୁଠାରୁ ବଡ଼ ଶିକ୍ଷା ହେଉଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭଗବାନ କହନ୍ତି, ହେ ମଣିଷ, ତୁମର ଅଧିକାର କେବଳ କର୍ମ କରିବାରେ ଅଛି, କିନ୍ତୁ କର୍ମର ଫଳରେ ନୁହେଁ। ଆମେ ପ୍ରାୟତଃ ପରିଣାମ ବିଷୟରେ ଚିନ୍ତା କରି ବର୍ତ୍ତମାନର କାମକୁ ବିଗାଡ଼ି ଦେଇଥାଉ। ଯଦି ଆମେ ଫଳର ଆଶା ଛାଡ଼ି ନିଜର ସମ୍ପୂର୍ଣ୍ଣ ଶକ୍ତି କାର୍ଯ୍ୟରେ ଲଗାଇବା, ତେବେ ସଫଳତା ଆପେ ଆପେ ଆସିବ। ମନେ ରଖନ୍ତୁ, ପରିଶ୍ରମ କରିବା ଆମ ହାତରେ ଅଛି। ମନର ସ୍ଥିରତା ଏବଂ ସମର୍ପଣ। ଗୀତା ଆମକୁ ଶିଖାଏ ଯେ ମନ ହେଉଛି ଆମର ସବୁଠାରୁ ବଡ଼ ବନ୍ଧୁ ଏବଂ ସବୁଠାରୁ ବଡ଼ ଶତ୍ରୁ। ଯିଏ ନିଜ ମନକୁ ଜୟ କରିଛି, ସେ ସଂସାରକୁ ଜୟ କରିଛି। ସୁଖ ହେଉ ବା ଦୁଃଖ, ସଫଳତା ହେଉ ବା ବିଫଳତା, ପ୍ରତିଟି ପରିସ୍ଥିତିରେ ନିଜକୁ ସ୍ଥିର ରଖିବା ହିଁ ପ୍ରକୃତ ଯୋଗ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ତୁମେ ଯାହା ବି କରୁଛ, ତାହା ମୋତେ ସମର୍ପଣ କରିଦିଅ। ଯେତେବେଳେ ଆମେ ଅହଙ୍କାର ତ୍ୟାଗ କରି ସେହି ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖୁ, ସେତେବେଳେ ଜୀବନର ସମସ୍ତ ବୋଝ ହାଲୁକା ହୋଇଯାଏ। ଉପସଂହାର। ଶେଷରେ ଏତିକି କହିବି, ଗୀତା ପଢ଼ିବା ପାଇଁ ନୁହେଁ, ବରଂ ଗୀତା ଗଢ଼ିବା ପାଇଁ। ନିଜ ଭିତରେ ଥିବା ଅର୍ଜୁନକୁ ଜାଗ୍ରତ କରନ୍ତୁ ଏବଂ ନିଜର ସାରଥୀ ସେହି ଶ୍ରୀକୃଷ୍ଣଙ୍କୁ ବନାନ୍ତୁ। ଦେଖିବେ, ଆପଣଙ୍କ ଜୀବନର ପ୍ରତିଟି ଯୁଦ୍ଧରେ ଆପଣ ନିଶ୍ଚୟ ବିଜୟୀ ହେବେ। ଜୟ ଶ୍ରୀକୃଷ୍ଣ। ସମାପ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେଇଥିବ। ଯଦି ଆପଣ ଗୀତାର ଏହି ଅମୃତ ବାଣୀକୁ ପସନ୍ଦ କରିଛନ୍ତି, ତେବେ ଭିଡ଼ିଓକୁ ପସନ୍ଦ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ବାଣ୍ଟନ୍ତୁ। ଆଗକୁ ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।